हाय फ्रेंड्स, नमस्कार, जय जगन्नाथ। मु सफी स्वागत करुछि आपण मानको मो चैनल द प्राइड ऑफ ओडिसा रे। तो फ्रेंड्स, मु काली आपण को मो झियर कथा अदा कहितली, जेतु वीडियो बहुत लेंथी हे गला तो भाबली सेठी सारबी। तो नेक्स्ट जिनस मु आज तो जेतु वीडियो बहुत लंबा हे गला सेठी हम सारे पडला सेठी रखे पडला। तो आज मु फ्रेंड्स आपण को कहिले काली आमे हॉस्पिटल आसिलु राती 11 रे। डॉक्टर समो आमको कहि देतिले आपण बैग पैक कर रखथिबे केतेबेले भी आसी पारंदे, सेतेले बैग पैक कर रखथिले। तो इमिडिएटली जाती 11:30 रे आमे आसिकि पहुँचलु हॉस्पिटल रे। डॉक्टर कहले कि इमिडिएटली इमरजेंसी सी सेक्शन हम। तो आउ ओडिया लोक को एत का हटात कहलुनु, जस्ट जेहेतु आशा दीदी घर से तमिल दीदी घर जस्ट राती 8:00 रे आसी दौची 8:00 आसी सेगी ही जस्ट फोन करी कहले कि आम हॉस्पिटल अच्छु इमिडिएटली। तो से आसिले तो सी सेक्शन जेहेतु मोर से बेडटा एक्चुअली पूर्व दिन रेडी कर रखते कहीं भी जेहेतु पेसेंट आसी ना कि जेहेतु से दिन किसी पेसेंट आसी ना तो से बेड्रे जो गाउन देते सब सेम गाउन सेम कहीं मोर गाउन ना काढ़ला बेल को सिंदूर लग जाता। तो तापर दिन जो गाउन देले जान ले जेना मोरी गाउन टा तो से बेड रे से गाउन नहीं मत पुणी आउथरे एडमिट करले। और मोर से दिन भी डॉक्टर ऑन ड्यूटी रे ही थिले। तो कहीं ना से डॉक्टर सहित तो मोर बहुत माने कनेक्शन भल बहुत से मत निजर लगाते। तो मुझे प्रेयर करी कि भगवान से ही डॉक्टर सी था चाइनीज लेडी जड़े मत भल लगुले और सहित मोर बहुत कनेक्शन भल था। तो मुझे चाहूँगी कि से ही लेडी जनक था मोर डेलीवरी रे और मैंने बहुत होलिस्टिक डॉक्टर भी से लगे रिव्यू भी बहुत भल था। तो सी जो मैंने देखी दे ना मोर गोटे मन में साहस आसे। तो फाइनाली मु रेडी हेली सी सेक्शन पाई। सी सेक्शन मानने तो सी सेक्शन तो फटाफट हो जाए बेड वगैरह सब रेडी कर रखी बट ताको इमरजेंसी से जन्म हो सारापर मुझे देख भी पारे कहीं इमरजेंसी सपोर्ट दरकार था। से जमा भी कांदू ना ईसा भी कांदू ना एक्चुअली छाड़ तो से जमा भी कांदू ना मानने सब जहाँ भी लाइफ सपोर्ट जहाँ दरकार इमिडिएटली दे मोर जेहतु सी सेक्शन था मत अलग रूम आणिक रखिले मत ना प्रिपेयर जेहतु नी 8:00 बेले मुझे पूरा हेवी डिनर कर दे थी। सी सेक्शन पूर्व ना आपन को मैंने किसी घंटा पूर्व पेट खाली रहा दरकार जेहतु मुझे बहुत हेवी डिनर कर दे थी। सी सेक्शन हो सारापर एनेस्थेसिया मतलब लगे जमी कम कर मैंने मुंड उचड़ीगला भाई होगा बांती से बांती से बांती रात 4:00 पर्यटन कल मुझे मतलब लगे कि से दिन मुझे चली जी और से टेनसन माइंड रे अच्छे मुझे छुआ को देखी या पचार ना से भल रही तुम देह जेहतु भल ना से तुम पाक अणा जा। तो जेहतु छुआ को मुँह भी देखनी ये मत फटो देखेले कि पाखे आसिक धरवर अलग बाकी पाखे आसिक धरवर अलग फिलिंगस रईट गोटे आ मैंने जन्म कर सारापर तुमको लगे कि ये जो मानने जीवटी आपण ही मानने बनैले देखा बहुत इच्छा हुए रईट सेमती ही मतलब फिल होता देखी पार नी मत बहुत ये लगुता। तापर कि घंटा पर मतलब एमती कहले कि तार एमती अवस्था निकी रे रखा है मानने ग्राउंड फ्लोर में अलग बिल्डिंग मानने से बिल्डिंग ग्राउंड फ्लोर में रखा है से इनक्यूबेटर अच्छी आ लाइफ वेंटिलेटर नहीं सॉरी। तो मत सका से कहले कि वेंटिलेटर अच्छी लाइफ सपोर्ट अच्छी तो मानने हंस बुड़गला भाई लगे फोटोटा मत शेयर कले। तो सका तो तार 4-5 घंटा पर मत स्ट्रेचर रे नर्स एटिकार हस्पिटाल ना फ्रेंड्स गोटे बहुत केयर नहीं नर्स मान ईच एंड एव्री जिनस करते आपको किसी मैंने लगे ही ना गोटे सी सेक्शन हो बहुत केयर नि। तो मत नहीं गले स्ट्रेचर में देखिली मुझे विश्वास कर पारे आप फर्स्ट टाइम जो देखले ना फ्रेंड्स विश्वास करूँ लगे जी जो मैंने कम दिन आसता सर रूपटा भगवान भाला रूप हो आसते मुझे इनस्टारे कि फेसबुक सेयार करेंगे मुझे जितेबाद प्रेगनेंट थी मुझे बेबी शिवं गोटे फटो बनई थी
ମୋର ବହୁତ ସାଙ୍ଗ ଦେଖିକିରି କହିଲେ ତୋର ସେଇ ଫଟୋଟା ପୁରା ରିଜେମ୍ବଲ୍ କରୁଛି ଦିଶା ସହିତ, ଈଶା ନୁହଁ ଦିଶା ସହିତ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ମୋର କେତେଜଣ ସବସ୍କ୍ରାଇବର୍ସ ମୋତେ ପର୍ସନାଲି ମେସେଜ୍ କରିଥିଲେ କି ସେମାନେ ଜାଣିବାକୁ ଚାହୁଁଛନ୍ତି କି କାହିଁକି ଡକ୍ଟର ସି ସେକ୍ସନ୍ ଯେତେବେଳେ କହିଲା ଇମିଡ଼ିଏଟଲି ତଥାପି ଆମେ ସାଇନ୍ କରିକି ଘରକୁ ପଳାଇ ଆସିଲୁ। ତା'ର ଫ୍ରେଣ୍ଡସ୍ ରିଜିନ୍ ଏହା କି ସେତେବେଳେ ଦିଶାକୁ 8 ମାସ ହୋଇଥିଲା, ତ ସମସ୍ତେ ବିଲିଭ୍ କରନ୍ତି ଆଇଦର 7 ମାସ ଡେଲିଭରି ଭଲ ନହେଲେ 9 ମାସ ଡେଲିଭରି ଭଲ, 8 ମାସଟା ଅଶୁଭ ସେଥିଲାଗି। ଆଉ ସେତେବେଳେ ସେମାନେ ସସ୍ପେକ୍ଟ କରୁଥିଲେ କି ତା'ର ଲଙ୍ଗ୍ସ ବି ଫୁଲି ମ୍ୟାଚ୍ୟୁର୍ଡ଼ ହୋଇନଥିବ, ଆଉ ଲଙ୍ଗ୍ସ ମ୍ୟାଚ୍ୟୁର୍ଡ଼ ନ ହେଲେ ନା ଆହୁରି କମ୍ପ୍ଲିକେସନ୍ସ ହୋଇଯିବ ଗୋଟେ ବେବି ପାଇଁ, ସେଥିଲାଗି ଆମେ ଟୋଟାଲି ମାନେ ରାଜି ନଥିଲୁ ସେଦିନ ସି ସେକ୍ସନ୍ କରିବା ପାଇଁ ଇମିଡ଼ିଏଟଲି, କାହିଁକିନା ଟାଇମ୍ ହୋଇନଥିଲା ଆହୁରି ମାସେ ଥିଲା, ସେଥିଲାଗି ଆମେ ଜବରଦସ୍ତି ଘରକୁ ପଳାଇ ଆସିଥିଲୁ। ଆକ୍ଚୁଆଲି ଈଶା ଟାଇମ୍ରେ ବି ସେମିତି, ଈଶାର ଷ୍ଟୋରି ମୁଁ ପଛରେ କହିବି, ତା ଷ୍ଟୋରି ଏବେ ଏଠି ଆଣୁନି। ଈଶା ଆକ୍ଚୁଆଲି 7 ମାସରେ ଡେଲିଭରି ହୋଇଥିଲା, ପୁରା ପ୍ରେମୀ ଥିଲା, ଇଭିନ୍ ଦିଶାଠୁ ବି ପ୍ରେମୀ ଥିଲା। ଆଉ ଡକ୍ଟର୍ସ ମାନେ ବି ନା ମୋର ଲାଇଫ୍ ପାଇଁ ବହୁତ ୱରିଡ଼୍ ଥିଲେ, ଆଉ ମୋ ବେବି ପାଇଁ ନଥିଲେ, କାହିଁକିନା ସେମାନଙ୍କୁ ଲାଗୁଥିଲା ସେ ଯେହେତୁ ଡିଫେକ୍ଟିଭ୍ ଏମିତିରେ ବି ତା ଲାଇଫ୍ ରିସ୍କରେ ଅଛି, ତ ତା ପାଇଁ ୱରିଡ଼୍ ନଥିଲେ ଏତେ। ସେଥିଲାଗି ଆମେ ଜବରଦସ୍ତି ପଳାଇ ଆସିଲୁ, କାହିଁକିନା ଆମ ପାଇଁ ଆମ ବେବିର ଲାଇଫ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେତେବେଳେ। ପୁରା ଏତେ ଗୋରା, ମାନେ ଏତେ ଗୋରା ମୁଁ କେବେ ବିଲିଭ୍ କରିନଥିଲି, ଏତେ ଗୋରା ଏତେ ମାନେ ସୁନ୍ଦର, ପୁରା ଯେଉଁ ଦିବ୍ୟ କନ୍ୟା ଭଳିଆ ସେ ଦେଖାହଉଥିଲା, ମାନେ ଏଇଠି ଗୋଟେ ଓଠରେ ଫାଟିଯାଇଛି ଷ୍ଟିଲ୍ ସେ ଏତେ ସୁନ୍ଦର ଦେଖାହଉଥିଲା, ମାନେ ମୁଁ ତ ଦେଖିକିନା ବିଶ୍ୱାସ କରିପାରିଲିନି ୟାର ଏତେ ଅସୁବିଧା ଅଛି, ଆଉ ହସ ହସ ମୁହଁ ମାନେ ଏତେ ଲାଇଭଲି ଫିଲ୍ ହଉଥିଲା, ତ ଆଟ୍ ଏ ଟାଇମ୍ କାନ୍ଦୁ ବି ଲାଗୁଥିଲା, କାହିଁକିନା ମୁଁ ଫଟୋ ସେୟାର କରିବି ଆପଣ ଦେଖିଲେ ଜାଣିପାରିବେ, ଚାରିଆଡ଼ୁ ପୁରା ତାର ଲାଗିଛି, ଛାତିରେ ଲାଗିଛି, ଏଠୁ ଲାଗିଛି, ଏଠୁ ଲାଗିଛି, ଏଠୁ ଲାଗିଛି, ତ ଚାରିଆଡ଼ୁ ତାର ଲାଗିଛି, ମାନେ ବିଲିଭ୍ ହଉନଥିଲା କି ମାନେ ମୋରି ଛୁଆ ଏତେ କଷ୍ଟ ପାଉଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ହେଉଛି ଡାଲାସ୍ ଚିଲଡ୍ରେନ୍ସ ହସ୍ପିଟାଲ, ଗୋଟେ ଆଡ଼ଭାନ୍ସ ନିକ୍ୟୁ ଦିଶାକୁ ଏଇଠି ଗଣା ହେଇଥିଲା। ଏଇ ହସ୍ପିଟାଲରେ ଜଣେ ଆମର ଓଡ଼ିଆ ଭାଇ ଅଛନ୍ତି, ଅରୁଣ ଭାଇ କରିକିନା, ସେ ଆମକୁ ବହୁତ ହେଲ୍ପ କରିଛନ୍ତି। ମୁଁ ନେକ୍ସଟ ବ୍ଲଗ୍ରେ ତାଙ୍କର କଥା କହିବି, ସେ ଆମକୁ କେତେ ମାତ୍ରାରେ ହେଲ୍ପ କରିଛନ୍ତି, ତାଙ୍କ ଯୋଗୁଁ ଆମେ ବହୁତ ସାହସ ଆଉ ବହୁତ ମାନେ ବହୁତ ଓଡ଼ିଆ ଭାଇମାନେ ଅଲଗା ମାନେ ବି ଆସନ୍ତି, ହସ୍ପିଟାଲ ବି ଆସନ୍ତି, ବାକି ସିଏ ଯେହେତୁ ହସ୍ପିଟାଲରେ ଆମର ଯିଏ ଟ୍ରିଟ୍ କରୁଥିଲେ ଯେଉଁ ଡକ୍ଟର ତାଙ୍କର ଫ୍ରେଣ୍ଡ, ତ ସେ ଆମକୁ ବହୁତ ସାହାଯ୍ୟ କରନ୍ତି, ତାଙ୍କ କଥା ପରେ କହିବି। ସେହିଦିନ ରାତିରେ ଆକ୍ଚୁଆଲି 3 ଦିନ ରହିବା କଥା ହସ୍ପିଟାଲରେ, ସି ସେକ୍ସନ୍ ଯେହେତୁ ହୋଇଥିଲା, କିନ୍ତୁ ଯେଉଁଦିନ ଶୁକ୍ରବାର ଦିନ ରାତିରେ ଆମର ହେଲା, ଶନିବାର ଦିନଟା ରହିଲୁ ରାତିରେ, ଶନିବାର ଦିନ ରାତିରେ ତା'ର ସବୁଯାକ ଇମିଡ଼ିଏଟଲି ଡ୍ରପ୍ ହୋଇଗଲା ସେ ହସ୍ପିଟାଲରେ, ଆଉ ଏମିତି କିଛି ଆଡ଼ଭାନ୍ସ ଇକ୍ୱିପମେଣ୍ଟସ୍ ନାହିଁ ଯେଉଁଥିପାଇଁ କି ତାକୁ ସେଇଠି ରଖିପାରିବେ, ତ ତାହା ପୂର୍ବରୁ ଆକ୍ଚୁଆଲି ତା'ର MRI କରିବ ବୋଲି କା ଆମଠୁ ସିଗ୍ନେଚର୍ ନେଇଥିଲେ, କାରଣ MRI କଲା ପରେ ହିଁ ଜଣାପଡ଼ିବ ଯେ ତା'ର ଆକ୍ଚୁଆଲି କ୍ରୋମୋଜୋମାଲ ଡିଫେକ୍ଟ ଅଛି, ମାନେ ଏଇଟା ମାନେ ଜଷ୍ଟ ଏମିତି ହେଇଗଲା, ତ MRI ରିପୋର୍ଟ ଆଣିସାରିଲା ପରେ ଆମକୁ ସେମାନେ କହିଲେ କି 1p36 ମାଇକ୍ରୋ ଡିଲିସନ୍ ହେଇଛି, ତା ମାନେ ଫ୍ରେଣ୍ଡସ୍ ଆମର ଗୋଟେ ଜୀବ ଗୋଟେ ମଣିଷ ଜୀବ ହେବା ପୂର୍ବରୁ ୟାଙ୍କର କିଛି ଅଂଶ ମୋର କିଛି ଅଂଶ ମିଶେ, ସେ ଯେଉଁ ମିଶିଲା ବେଳେ ଗୋଟେ ଛୋଟ ମାଇକ୍ରୋ ଡିଲିସନ୍, ମାନେ ଏଇଟା ଆଖିରେ ବି ଦିଶିବନି, ଗୋଟେ କ୍ରୋମୋଜୋମ ମାନେ ଆମର 23ଟା କ୍ରୋମୋଜୋମ ତାଙ୍କର 23ଟା କ୍ରୋମୋଜୋମ ମୋର ଯାଏ ନାହିଁ, 46ଟା କ୍ରୋମୋଜୋମ ହୁଏ, ସେଇ 36 ନମ୍ବରର କ୍ରୋମୋଜୋମର 1p ମାନେ ଯେଉଁ ମାନେ ଗୋଟେ ବାହୁ ଭଳିଆ କ୍ରୋମୋଜୋମ ତ ଦେଖା ହେଇଯାଏନି ଆପଣ ଜାଣିଥିବେ, ଗୋଟେ ବାହୁ ଭଳିଆ ଗୋଟେ ବହୁତ ମାଇକ୍ରୋ ଡିଲିସନ୍ ହେଇଛି, ତ ସେଇଟା ସେତେବେଳେ ହିଁ ଭାଙ୍ଗି ଯାଇଛି, ଆଉ ସେଇଟା ଯେଉଁ ଭାଙ୍ଗି ଯାଇଛି ତା ପାଇଁ ଆପଣଙ୍କର ବଡ଼ିର ସବୁକିଛି ଯାଇଛି, ମାନେ ଆପଣ ହାତ ଗୋଡ଼ ମୁଭ୍ କରିପାରିବେନି, ଆପଣ ବେଡ୍ରେ ରେଡ଼ ନେଇକି ରହିବେ, ଆପଣ କେବେ ବି ଗ୍ରୋ କରିପାରିବେନି, ଏଡ଼ିକି ସାଇଜ୍ ମାନେ ଏଡ଼ିକି ସାଇଜ୍ ହେଇଥିବେ ଲାଇଫ୍ ଲଙ୍ଗ୍, ଆପଣଙ୍କର କିଛି ବ୍ରେନ୍ ଡେଭଲପ୍ ହେବନି, ଆପଣଙ୍କର ବଡ଼ି ଡେଭଲପ୍ ହେବନି, କିଛି ବି ନାହିଁ, ତ ସେଇଟା ସେ କନଫର୍ମ ହେଲେ MRI ଟେଷ୍ଟ ପରେ, MRI ଟେଷ୍ଟ ପରେ ସେମାନେ କିଛି କନଫର୍ମ ହେଲେ, କିନ୍ତୁ ପୁରା କନଫର୍ମ ପୁରା ହୋଇନଥିଲେ, ତ ସେଇଦିନ ଶନିବାର ଦିନ ରାତିରେ ସେ ତାକୁ ନେଲେ ଡାଲାସ୍ର ଗୋଟେ
ୱାର୍ଲଡ୍ର ସେଟା ଫୋର୍ଥ ନିକିୟୁ, ମାନେ ଆଡ଼ଭାନ୍ସ ନିକିୟୁ ଭିତରେ ପୁରା ୱାର୍ଲଡ୍ର ସେଟା ଫୋର୍ଥ ନମ୍ବର୍ରେ ଅଛି ଡାଲାସ୍ର ଚିଲଡ୍ରେନ୍ସ ହସ୍ପିଟାଲ। ସେଠିକୁ ନେଲେ, ସେଠିକୁ ଟ୍ରାନ୍ସଫର୍ କଲେ, ଆମ୍ବୁଲାନ୍ସରେ ତାକୁ ନେଇକରି ଗଲେ। ଆମେ ଯେହେତୁ ମୋର ସି ସେକ୍ସନ୍, ମୁଁ ହସ୍ପିଟାଲରେ ଥିଲି, ଆଉ ମୋର କିଛି ଦରକାର କି କ'ଣ, ୟାଙ୍କୁ ରହିବାକୁ ପଡ଼ୁଥିଲା। ନର୍ସ ଆଉ ଡକ୍ଟର କହିଲେ କି ୟାଙ୍କୁ ରହିବାକୁ ପଡ଼ିବ। ତ ଭାବନ୍ତୁ, ଆମ ବେବି ପାଖରେ କେହି ବି ନାହାନ୍ତି, କେବଳ ନର୍ସ ଆଉ ଡକ୍ଟର। ଆଉ ସେମାନେ କହିଲେ କି ତୁମର ଏବେ ଆସିବା ଦରକାର ନାହିଁ, ତୁମେ ଏବେ ତାଙ୍କ ମାନେ ୱାଇଫ୍ ସହିତ ରୁହ। ଆମେ ଦୁଇ ଜଣ ଯାକ ଅଲଗା, ସିଏ ଅଲଗା ଅଛି। ତ ମାନେ ରାତିରେ ସ୍ୱପ୍ନ ବତାଉ ଯେଉଁମାନେ ଦହଲାନି, ମାନେ ଏତେ ମୁଁ ହେଭି ମେଡ଼ିସିନ୍ ନେଉଥିଲି, ଯେହେତୁ ସି ସେକ୍ସନ୍ ହେଭି ପେନ୍ କିଲର୍ ମୋତେ ଦିଆ ହେଉଥିଲା, ନିଦ ହେଉନଥିଲା। କାରଣ ମୋତେ ଲାଗୁଥିଲା ଯେ ସିଏ କେମିତି ଏକଲା ଅଛି, କ'ଣ କରିବ, ସିଏ କେଳି ଛୁଆ କ'ଣ କରିବ, ଏମିତି ଲାଗୁଥିଲା। ଖାଲି ମୋତେ ଲାଗୁଥିଲା କି ତା ସହିତ କିଛି ଭୁଲ ନ ହୋଇଯାଉ, ଠିକ୍ରେ କେୟାର୍ କରିବେ କି ନାହିଁ, କ'ଣ କରିବେ, ଏମିତି ଲାଗୁଥିଲା। ତା'ପରେ ସେଠି ଯାଇକି ପହଞ୍ଚିଲା ପରେ, ଆଉ ଏଠି ବି ରବିବାର ଦିନ ହିଁ ଆମକୁ କହିଲେ, ଯେହେତୁ ସିଏ ଥିଲା ବୋଲି ଆମେ ସେଇ ହସ୍ପିଟାଲରେ ଥିଲୁ, କିନ୍ତୁ ମୋର ସି ସେକ୍ସନ୍ ହେଲେ ବି ଡକ୍ଟର୍ସ ମାନେ ସେଠି ମୋତେ ଡିସଚାର୍ଜ କରିବାକୁ ଚାହିଁଲେ, କାରଣ ବେବି ନାହିଁ ଯେହେତୁ। ତେଣୁକରି ରବିବାର ଦିନ ମୋତେ ଡିସଚାର୍ଜ କଲେ। କହିବାକୁ ଗଲେ ସି ସେକ୍ସନ୍ ହେଇକିନା ବି ମୁଁ ଜଷ୍ଟ ଶନିବାର ଦିନ ବି ରହିଛି, ରବିବାର ଦିନ ପୁଣି ଇଭିନିଂ 5ଟା ବେଳେ ପଳାଇ ଆସିଲି। ତ 5ଟା ପରେ ଆସିକିନା ଆମେ ଡାଇରେକ୍ଟଲି, ଆଉ ଯାହା ମୋର ମେଡ଼ିସିନ୍ ଯାହା କିଣିବାର ଥିଲା କିଣିଦେଲେ, ଇଏ ଆମେ ଡାଇରେକ୍ଟଲି ଆଉ ଘରକୁ ଯାଇନଥିଲୁ। ଆମ ଫ୍ରେଣ୍ଡ୍ ସାଙ୍ଗକୁ ଛାଡ଼ିଲେ ଘରେ ଆଣିକିରି, ସେ ତାମିଲ ଫ୍ରେଣ୍ଡ୍ ଆଉ ଓଡ଼ିଆ ଫ୍ରେଣ୍ଡ୍ ସବୁ ଆସିଥିଲେ, ଡ୍ରେସ୍ ବଗେରା ସବୁ, ଖାଇବା ବି ନେଇକି ସବୁ ହସ୍ପିଟାଲ ଆସନ୍ତି। ଏତେ ସାଙ୍ଗ ଆସିଥିଲେ ସମସ୍ତେ, ଏତେ ଡ୍ରେସ୍ ନେଇକି ଆସିଥିଲେ, ସବୁ କରନ୍ତି ଆଉ ବହୁତ କେୟାର୍ କରିଥିଲେ। ତ ସେମାନେ ସବୁ ଆସିଥିଲେ ଘରକୁ ଆମକୁ ଛାଡ଼ିଗଲେ, ଆମେ ସେମାନଙ୍କୁ ଘରୁ ଡାକିକିନା କିଛି ସମୟ କଥା ହେଇସାରିଲା ପରେ ଇମିଡ଼ିଏଟ୍ଲି ଆମେ ଘରେ ଆଉ ରେଷ୍ଟ ନେଇନୁ। ଭାବେ ସି ସେକ୍ସନ୍ରେ ବି ମୁଁ ସେଇ ଟାଇମ୍ରେ ଟୋଟାଲି ମୋତେ ମୁଣ୍ଡକୁ ହିଁ ଢୁକୁନଥିଲା ଯେ ମୁଁ ମୋର କେୟାର୍ କରିବି। ଆଉ ଡକ୍ଟର୍ସ ମାନେ କହନ୍ତି କି ଏଇ ଟାଇମ୍ରେ ମା କ୍ଷୀର ଯେତେ ଯାହା ଦରକାର, ତ ଇମିଡ଼ିଏଟ୍ଲି ମୁଁ କ୍ଷୀର ବାହାର କରିକିନା ନେଇକି ତାକୁ ଆମେ ଦେଇକରି ଆସୁ। ତ ଫ୍ରେଣ୍ଡସ୍ ମାନେ ଗଲେ, ସେମାନେ ଯାଇଛନ୍ତି ନାହିଁ, ଇମିଡ଼ିଏଟ୍ଲି ମୁଁ ଯାଇଛି, ଇଏ ମୋତେ ଷ୍ଟ୍ରେଚର୍ରେ ନେଇନି ଗଲେ, ଆମେ ଯାଇକି ସେ ହସ୍ପିଟାଲ୍ ପହଞ୍ଚିଲୁ। ସେ ହସ୍ପିଟାଲ୍ ଫ୍ରେଣ୍ଡସ୍ ଆମ ଘରୁ 45 ମିନିଟ୍ ପାଖାପାଖି ଲାଗେ, ମାନେ ପୁଣି ହାଇୱେରେ ଯାଇକି, ଭାବନ୍ତୁ କେତେ ଦୂର ଆମ ଘରଠୁ ଲାଗେ ସେ ହସ୍ପିଟାଲ୍। ତ ସନ୍ଧ୍ୟାରେ ଆମେ ବାହାରିଗଲୁ, ଶୀତ ଦିନ ସକାଳ, ମାନେ ଶୀତ ଦିନ ସନ୍ଧ୍ୟା ପୁଣି, ମାନେ ଶୀତ ଦିନରେ ଏଠି ନା ରାତିରେ, ଖରା ଦିନରେ 9ଟା ବେଳେ ଯାଇକି ମାନେ ସନ୍ସେଟ୍ ହୁଏ, ବାକି ଶୀତ ଦିନରେ 5ଟା 6ଟା ବେଳେ ସନ୍ସେଟ୍ ହେଇଯାଏ। ତ ଶୀତ ଦିନ 5ଟା 6ଟା ବେଳକୁ ପୁରା ସନ୍ସେଟ୍ ହେଇଯାଇଛି, ଲୋକ ଡରନ୍ତି ଏତେ ଯିବାକୁ ଆମେରିକାରେ। ଆପଣ ମାନେ ରହିଥିବେ ଜାଣିପାରିଥିବେ ଯେ କେଉଁ କେଉଁ ଜାଗା ପୁରା ମାନେ ଲାଇଟ୍ ବଗେରା ନଥାଏ, ପୁରା ଅନ୍ଧାର ଥାଏ, ବାକି ଏଇଟା ଯେହେତୁ ଡାଉନ୍ ଟାଉନ୍ ନଥିଲେ ଲାଇଟ୍ ବଗେରା ସବୁ ଭଲ ଥିଲା। ତ ଆମେ ରାତିରେ ଯାଉ ତାକୁ ଦେଖା କରିକିରି ଆସୁ, ଆଉ ଡକ୍ଟର୍ସ କହିଲେ ନାଇଁ ତୁମର ଏଠି ରହିବା ଦରକାର ନାହିଁ, ତୁମେ ଖାଲି ଦିନରେ ଆସିକି ରହିପାରିବ। ତ ମୋର ମାନେ ସି ସେକ୍ସନ୍ରେ ମୁଁ ଟୋଟାଲି ରେଷ୍ଟ ନେଇନି। ଓଡ଼ିଆ ଲୋକ ସମସ୍ତେ ଖାଇବାକୁ ଆଣନ୍ତି, ଆଉ ଇଏ ବି ତଥାପି ସେମାନେ ବି ଖାଇବାକୁ ଆଣନ୍ତି, ଇଏ ବି ତାଙ୍କ ଅନୁସାରେ କିଛି କିଛି ବନାନ୍ତି, 15 ଦିନ ପର୍ଯ୍ୟନ୍ତ ବି ବନେଇଛନ୍ତି। ଆଉ ଓଡ଼ିଆ ଲୋକ କିନ୍ତୁ 1.5 ମାସ ପର୍ଯ୍ୟନ୍ତ ଖାଇବା ମୋତେ ଆଣିକି ଦେଇଛନ୍ତି, ମାନେ ଏ ଓଡ଼ିଆ ଲୋକ ମୋତେ ଏତେ ସାହାଯ୍ୟ କରିଛନ୍ତି, ମୁଁ କେବେ ବି ତାଙ୍କ ଋଣ ଶୁଝି ପାରିବିନି। ମୁଁ ଏ ଭିଡ଼ିଓ ଥ୍ରୁରେ ଆଟଲିଷ୍ଟ ତାଙ୍କୁ କହିପାରେ କି ସିରିୟସ୍ଲି ନାନୀ ଭାଇନା ମାନେ ଆପଣମାନେ ଯେଉଁ ସାହାଯ୍ୟ କରିଛନ୍ତି, ମୁଁ ଜୀବନରେ କେବେ ଭୁଲିନି କି ଭୁଲିପାରିବିନି। ଆପଣମାନଙ୍କୁ ଲାଗୁଥିବ ଯେ ମୁଁ ଭୁଲି ଯାଇଛି, କିନ୍ତୁ କୌଣସି ନା କୌଣସି ୱେରେ ଆମେ ଆପଣଙ୍କର ଋଣ ଶୁଝିବାକୁ ଚେଷ୍ଟା କରିବୁ, ଶୁଝି ତ ପାରିବୁନି, କାହିଁକିନା ଯେଉଁ ଟାଇମ୍ରେ ଆମକୁ ଫ୍ୟାମିଲି ଦରକାର ଥିଲା ଆପଣ ସେଇ ଟାଇମ୍ରେ ଆସିକି ଠିଆ ହେଇଛନ୍ତି, ବହୁତ ଠିଆ ହେଇଛନ୍ତି, ବହୁତ କରିଛନ୍ତି। ତେଣୁକରି ଆମେ ଚେଷ୍ଟା କରିବୁ କି ଯେଉଁ ମାନେ ସେମିତି କେବେ ଭଗବାନ କରନ୍ତୁ ସେମିତି କେବେ ସିଚୁଏସନ୍ ନ ଆସୁ, କିନ୍ତୁ କୌଣସି ୱେରେ ଆପଣମାନଙ୍କୁ ସାହାଯ୍ୟ କରିବା, ଆପଣମାନଙ୍କୁ ସାହାଯ୍ୟ କରିବାକୁ ଯଦି ସୁଯୋଗ ମିଳିବ ଆମେ ନିଶ୍ଚିନ୍ତ ସାହାଯ୍ୟ କରିବୁ। ତ ଫ୍ରେଣ୍ଡସ୍, ସବୁଦିନ ଇଏ ମୋତେ ଅଫିସ୍ କଲାପରେ ଏମିତି ହସ୍ପିଟାଲରେ ଛାଡ଼ି ଦିଅନ୍ତି। ଜାନୁଆରୀ 1, ନ୍ୟୁ ଇୟର 1 ଡିସେମ୍ବର ଗଲା, December 3ରୁ ମୋତେ ସବୁଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ମୁଁ ରହେ। ଇଏ ନାଇଁ, 1-4 ଦିନ ତ ଯେହେତୁ ମୋର ପେନ୍ ବଗେରା ଥିଲା, ମୋତେ ଯିବାକୁ ଦେଉନଥିଲେ। ଇଏ ଅଫିସ୍ ଗଲା ପୂର୍ବରୁ କ୍ଷୀର ଯାକ ନେଇକରି ଯାଆନ୍ତି, ପୁଣି ଅଫିସ୍ରେ ଆସିଲା ବେଳକୁ ମଝିରେ ତାକୁ ଦେଖା କରିକିରି ଆସନ୍ତି, ମୋତେ ଏଇଟା ଟୋଟାଲି ଏଲାଓ କରନ୍ତିନି। ମାନେ ଘରେ ଏକଲା, ଇଏ ଯେହେତୁ ଅଫିସ୍ ଯାଆନ୍ତି, ଘରେ ଏକଲା ରହି ରହି ମୋ ମୁଣ୍ଡ ଖରାପ ହେଇଯାଏ। 3-4 ଦିନ ପରେ ମୋତେ କହିଲେ ତାହେଲେ ଠିକ୍ ଅଛି, ତୁମ ଭଲ ଲାଗୁନି ତୁ ଚାଲ। ତ ମୁଁ ୟାଙ୍କ ସହିତ ଯାଏ ଅଫିସ୍ରେ ଛାଡ଼ିକି ମୋତେ ଯାଆନ୍ତି, ମୁଁ 10ଟା ବେଳେ ଯାଏ ସେଠି। ସେଠି ଅବଶ୍ୟ ମାଆମାନଙ୍କ ପାଇଁ ଖାଇବା ଫ୍ରି ଥିଲା, ତ ସେଠି ଖାଏ, ଆଉ ସେଠି ଯାହା ତାକୁ କ୍ଷୀର ପିଆଏ। ତ
ତାର ତାକୁ କେୟାର କରେ। ତାକୁ ସେ ତ ପୁରା ଭେଣ୍ଟିଲେଟରରେ ଥିଲା, ଖାଲି ମଝିରେ ସେମାନେ କିଛି କିଛି ସମୟ ମୋତେ ଧରିବାକୁ ଦେଉଥିଲେ। ତ ସେତିକି ଯେଉଁ ଧରିବାଟା ହିଁ ମୁଁ ଯାହା ଫିଲ୍ କରିଛି, ସେ ଫିଲ୍ କରୁଥିବ କି ନାହିଁ ଜାଣିନି, କାରଣ ସେ ବହୁତ କଷ୍ଟରେ ଥିଲା। ମୁଁ ଯେତିକି ଯାହା ଧରିକି ନାହିଁ, ମୁଁ ଖାଲି ଫିଲ୍ କରୁଥିଲି କି ଇଏ ମୋ ଝିଅ ବୋଲିକା, ଆଉ ଖାଲି ତାକୁ ଦେଖୁଥିଲି। ମୋତେ ବିଶ୍ୱାସ ନଥିଲା କି ଭଗବାନ ଏଇ କଷ୍ଟଟା ଆମକୁ ଦେବେ। ଏହା ଭିତରେ 3-4 ଦିନ ପରେ ଆମର ପୁଣି ଯେଉଁ ପୁରା ଫାଇନାଲ କନଫର୍ମେସନ ଟେଷ୍ଟ ଯୋଡ଼ା ଯାଇଥିଲା, ଆସିଲା କି ଏଇଟା କ୍ରୋମୋଜୋମାଲ ଡିଫେକ୍ଟ। ଆଉ କ୍ରୋମୋଜୋମାଲ ଡିଫେକ୍ଟର ଫ୍ରେଣ୍ଡସ କୌଣସି ରିମେଡ଼ି ନାହିଁ, ଜୀବନ ଯାକ ହିଁ ସେ ଏମିତି ରହିବ। ଆଉ କୌଣସି ଡକ୍ଟର କୌଣସି ସାଇନ୍ସ ଏପର୍ଯ୍ୟନ୍ତ ବାହାରିନି କ୍ରୋମୋଜୋମାଲ ଡିଫେକ୍ଟ କେମିତି ଫିକ୍ସ କରିବେ, କାହିଁକିନା ସେଇଟା ଫିକ୍ସ ହେଇପାରିବନି। ୱାନ୍ସ ଗୋଟେ କ୍ରୋମୋଜୋମଟା ଡିଫେକ୍ଟ ହେଇଯାଇଛି ମାନେ ହେଇଯାଇଛି, ଆଉ ତାକୁ କିଛି କରିବନି। ଆପଣ ତ ଜାଣିଥିବେ, ଯେଉଁମାନେ ସାଇନ୍ସ ପଢ଼ିଥିବେ ଜାଣିଥିବେ, ଡିଏନ୍ଏରେ ମାନେ ଡିଏନ୍ଏଟା କେମିତି ବନା ହୁଏ ଆଉ କ୍ରୋମୋଜୋମର ତାର ରୋଲ୍ କ'ଣ। ତ ତାର କୌଣସି ବେରେ ହେଇପାରିବନି। ତ ଡକ୍ଟର୍ସ ମାନେ ବି ଆମକୁ ବାରମ୍ବାର କହିଲେ ଏ ଲାଇଫ୍ ସପୋର୍ଟ କାଢ଼ିଦେବା ପାଇଁ, କାରଣ ଏହାପରେ ଆମେ ଯାହା ବି କରିବୁ ଇଏ ସବୁ କେବଳ କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରିବୁ କିନ୍ତୁ କୌଣସି ଲାଭ ନାହିଁ। କିନ୍ତୁ କିନ୍ତୁ ଫ୍ରେଣ୍ଡସ ଆପଣ ଭାବନ୍ତୁ, ବାପା ମା ହେଇକିରି କେମିତି ଆମେ ଡିସିସନ୍ ନେଇପାରିବୁ ଯେ ଗୋଟେ ଜଣଙ୍କର ଜୀବନଟା ନେଇଯିବା ପାଇଁ। ମାନେ ଆପଣ ମାନେ ଦୂରରୁ ରହିଲେ ପ୍ରାକ୍ଟିକାଲ ଚିନ୍ତା କଲେ ବହୁତ ଇଜି ଲାଗିବ ଡିସିସନ୍, କିନ୍ତୁ ଯେତେବେଳେ ନିଜକୁ ଡିସିସନ୍ ନେବାର ଥିବ, ନିଜ ହାତରେ ସବୁ କରିବାର ଥିବ, କେବେ ବି ଆପଣ ଡିସିସନ୍ ନେଇପାରିବେନି। ଡକ୍ଟର ହଜାରେ କୁହନ୍ତୁ, ଆମେ କେବେ ବି ଡିସିସନ୍ ନେଇପାରିଲୁନୁ। ତ ଏମିତି ହେଇକିରି 15 ଫେବୃଆରୀ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା। ଆମେ ଭାବିଲୁ କି ଡକ୍ଟର ସାହୁଙ୍କୁ କହିଲେ ତମେ ଯଦି ଏତେ ଚାହୁଁଛ କି, ଡକ୍ଟର ସାହୁଙ୍କୁ ସବୁ କନ୍ସିକ୍ୱେନ୍ସ କହିଲେ, ସବୁ ଡକ୍ଟର ସାହି ସେ ହସ୍ପିଟାଲର ଯେତେ ଡକ୍ଟର୍ସ ଥିଲେ ସମସ୍ତେ ଆସିକିରି କହିଲେ କି କ'ଣ ସବୁ କରିବାକୁ ପଡ଼ିବ। ସେ ଖାଇପାରିବନି, ସେ ନିଶ୍ୱାସ ନେଇପାରିବନି, ସେଥିଲାଗି ଏଇ ତଣ୍ଟିରେ ଗାତ କରାଯିବ, ତ ତାକୁ ଟ୍ରାକିଓଷ୍ଟୋମି କହନ୍ତି, ତ ତା ଥ୍ରୁରେ ସେ ନିଶ୍ୱାସ ନେବ। ସେ ଖାଇପାରିବନି, ତ ପେଟରେ ଗୋଟେ କଣା କରାଯିବ, ତ ତା ଥ୍ରୁରେ ସେ ଖାଇବା ଖାଇବ। ଆଉ 24/7 ବାର୍ ଲାଗିଥିବ, ସବୁ ଲାଗିଥିବ, 24/7 ମୋତେ କି ଆଙ୍କୁ କେୟାର କରିବାର ଅଛି ତାକୁ। ତ ଏମିତି ସବୁ ବହୁତ ରିସ୍କ କହିଲେ, କହିଲେ ତୁମ ପୁରା ଲାଇଫ୍ ହ୍ୟାମ୍ପର ହେଇଯିବ, ତୁମେ ମାନେ ସବୁବେଳେ ତୁମ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଇଯିବ, ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ହେଇଯିବ, ପୁରା ବର୍ବାଦ ହେଇଯିବ, ଏମିତି ଡିସିସନ୍ ନିଅନି। କିନ୍ତୁ ଫ୍ରେଣ୍ଡସ୍, ସେ ଯେତେବେଳେ ଛୁଆର ମୁହଁ ଦେଖି ଦେଉଛୁ ନା, ଆଗ କଥା ଆମ ଫ୍ୟୁଚର କଥା ଚିନ୍ତା କରିବାକୁ ଟୋଟାଲି ଇଚ୍ଛା ହୁଏ ନାହିଁ, କାରଣ ସେ ଆନନ୍ଦ ଆଉ ଗୋଟେ ପ୍ରକାର ଆନନ୍ଦ, ମାନେ ୱାର୍ଲଡ଼ର ସବୁଠୁ ମାନେ ଇଏ ଆନନ୍ଦ। ତ ଆମେ କେବେ ସେଇ ଡିସିସନ୍ ନେଇପାରୁନଥିଲୁ। ତା'ପରେ ଏମିତି ଚାଲିଥିଲା, ଆମେ ଭାବିଲୁ କି ଡକ୍ଟର୍ସ କହିଲା ହଉ ଠିକ୍ ଅଛି, 3 ମେଜର୍ ହାର୍ଟର 3 ମେଜର୍ ହୋଲ୍ ଅଛି ହାର୍ଟର, ତାର ଅପରେସନ୍ କରିକିରି ଯେମିତି ଜେଣେ ତେଣେ ଆମେ ତାକୁ ଘରକୁ ପଠାଇଦେବୁ। ଛୁଆର ବି ଯେହେତୁ ପ୍ରେମୀ ଥିଲା, ତାର ଓଜନ ବହୁତ କମ୍ ଥିଲା, ଜମା 1900 ହେଇଥିଲା, ମାନେ 2 କେଜି ବି ପହଞ୍ଚି ନଥିଲା, 1900 ଥିଲା। ତ 3 କେଜି ହେଲେ ତାର ଅପରେସନ୍ ହେବ, 3 କେଜି ହେଲେ ଯାଇକି ହିଁ ଅପରେସନ୍ ସେ ସହିପାରିବ, ହାର୍ଟ ଅପରେସନ୍, କାହିଁକିନା ହାର୍ଟ ଅପରେସନ୍ ଗୋଟେ ବହୁତ ମେଜର୍ ଅପରେସନ୍। ଫ୍ରେଣ୍ଡସ୍ ଏଇଠି ସବୁ ଚାର୍ଟ ଦେଖନ୍ତୁ, ଏଇଠି ଆମେ ଅପେକ୍ଷା କରିଥିଲୁ କେତେବେଳେ ତାକୁ 3 କିଲୋ ହେବ, 3 କେଜି ହେଲା ପରେ ତାର ହାର୍ଟ ଅପରେସନ୍ କରିକି ଆମେ ଘରକୁ ନେଇଯିବୁ, ଯେଉଁଟାକି କେବେ ବି ହେଇପାରିଲାନି। ଏହା ଭିତରେ ନା ଫ୍ରେଣ୍ଡସ୍, ସବୁଦିନ ତାର ପାଦରୁ ରକ୍ତ ନିଆ ହୁଏ, ସବୁଦିନ ଟେଷ୍ଟ ହୁଏ, ସବୁଦିନ ଇମ୍ପ୍ରୁଭମେଣ୍ଟ ପାଇଁ ଟେଷ୍ଟ ହୁଏ। ବହୁତ କଷ୍ଟ ପାଇଛି ସେ, ବହୁତ କଷ୍ଟ ପାଇଛି, ମାନେ ଦେଖିଲେ ବହୁତ ଖରାପ ଲାଗେ, ବହୁତ ଲାଗେ କି ବହୁତ ଟାଇମ୍ରେ ମୁଁ ବି ଭାଙ୍ଗିଯାଏ, ମୋତେ ଲାଗେ କି ନିଜର କୋଳ ଶୂନ୍ୟ ହେଇଯିବ ବୋଲି, ଏତେ ସ୍ୱାର୍ଥପର ହେଇପାରିବିନି, ମୋ ଡକ୍ଟର ଯାହା କହୁଛନ୍ତି ସେଇ କଥା ହିଁ ଶୁଣିବି। କିନ୍ତୁ ଯେତେବେଳେ ୟାଙ୍କୁ କହେ ନା, ଇଏ କହନ୍ତି ତୁମେ ଜୀବନ ଗୋଟେ ବଞ୍ଚେଇ ପାରୁଛ କି, ବଞ୍ଚେଇ ତ ପାରୁନ, ଗୋଟେ ଜୀବନ ନେବ କେମିତିଆ, ମୋ ବାପା ବି ସେଇ କଥା କହନ୍ତି। ତ ନେଇ ହେଉନଥିଲା, ଆମେ ଖାଲି ଅପେକ୍ଷା କରିଲୁ କି ଫେବୃଆରୀ, ଆମେ କିନ୍ତୁ ଖାଲି ଅପେକ୍ଷା କରିଥିଲୁ 3 କେଜି ତାର ହେଇଗଲେ, ହାର୍ଟ ଅପରେସନ୍ ହେଇଯିବ, ତାପରେ ତାକୁ ଆମେ ଘରକୁ ଆଣିବୁ, ତାପରେ ଯେତେ ତାର ଯାହା ସେବା କରିବା ତ ସେବା କରିକି ତାକୁ ଠିକ୍ କରିଦେବୁ, ସାଇନ୍ସକୁ ଭୁଲ ପ୍ରମାଣିତ କରିଦେବୁ, ଯାହା ବି କରିବୁ, ଏମିତି ହିଁ ଭାବିଥିଲୁ। ତ ଫ୍ରେଣ୍ଡସ୍, ଫେବୃଆରୀ 15ରେ ତା ସିଚୁଏସନ୍ ଟିକେ ଭଲ ହେଇ ଆସୁଥିଲା,
ता सिचुएशन टिके भल हो आसला। फेब्रुआरी 15 रे ता सिचुएशन इमिडिएटली डाउन हो गला। डॉक्टर्स इमिडिएटली राति 3 आमको फोन कर इमिडिएटली आस से चल जाओ। राति 3 सबुदिन एक्चुअली राति आम सकु जाऊ रात देखा कर पूरा दिन पाखे मुझे रहे ये सन्दे बेल आसिक मत नहीं आस रात सो भावतु फ्रेंड्स आम लाइफ आम सीना इमोशनाली एमती अच्छू किंतु आमको तो किसी कष्ट कि प्रति मिनिट प्रति सेकेंड घंटार से कष्ट पाला ये सब वेन्टिलेटर जो वेन्टिलेटर बारंबार कड़ा हुए ना करो ये हुए से जो भाई हुए मुझे फेस देखे जानपे ये कष्ट पाँच मत लगुच बहुत टाइम से कहे कि मामा मत कहीं कष्ट दूस मत प्लीज मत मुक्त कर कष्ट मत एम लगे से मत मुझे कोल धरे ना फ्रेंड्स मत लगे कि मत एम कह मामा प्लीज मत कष्ट देना मत मुक्ति दे कष्ट मुझे जापे माँ को भी कहे ये विश्वास ये मानने बापा हिसाब से कमी कह जीवन नेबी बोलिका मैंने लाइफ सपोर्ट काढ़ीदेव बोलिका। तो फेब्रुआरी 15 जो आम रात 3 गलु डॉक्टर्स कहले कि निमोनिया ताको निमोनिया आउ सी बहुत शीघ्र चलीजी तेणुक लगे 5-10 मिनट ही टाइम अच्छे पाखे तो सी आउ फ्रेंड्स या भितर बहुत किसी बहुत गुड स्किप कर चलती कहीं बहुत लंबार स्टोरी मुझे डिटेल्स कहीपर ताकूखे बॉडी टोटली एनर्जी ना जेहतु एनर्जी कंजर्व करने इंजेक्शन डोपामिन दे कहीं भल फिल हम से सब स्टेरॉइड्स आपंकर जो निशा द्रव्य बुझे तो सेड़ा सब माने टिके माने कौन कह पेन रिलीफ कर बहुत हाई डोज पेन किलर खाऊला प्लस बहुत हाई डोज पेन किलर खाऊला प्लस ये सब ड्रग्स दिहला मैंने जो ब्राउन सुगर टाइप कि आपणकर जो ड्रग्स जो निए से ड्रग्स नाम कहपर कि ना विजेर मुझे जानी हाँ तो सेगुड़ा सब दिखाई जिते कष्ट भी से पेनटा फिल कर बट स्टील से फिल कर जो दिन रात 3 आम गलुना जेहतु इंजेक्शन हाई पावर इंजेक्शन दिखाई से हल्ली पार नहीं। तो फ्रेंड्स जो कनेक्शन ता सहित मोर मुझे पहुँचली आर हाँ फ्रेंड्स आउ गोटे कथा होते जाऊना बापा माँ आम जाऊ पाखक से भल थाए आम जस्ट पाखक जीवु से बहुत एक्साइटेड हो जाए जो था ना कनेक्शन मानने ब्लड कनेक्शन गोटे छुआर होश था न था से जानपर जो ये मो माँ कि ये मो बापा आम आसला ना से अनेक सैड्रे अनेक से जानपरे कि से जानपरे कि मो बापा माँ आसिले तार इमिडिएटली सब डाउन हो हार्ट रेट डाउन होक्सीजेन डाउन हो सब डाउन हो डक्टर्स बहुत टाइम कहते तुम एत फ्रिक्वेन्टली आसनी जो टाइम देह बेस खराब से टाइम आसनी कि मो लास्ट को एमती भी है मुझे कोल आरलिनी कहीं तार हार्ट रेट वगैरह सब बहुत खसी जाऊला सर हटे आडी मांग इमिडिएटली डाउन होता कि पहुँच डॉक्टर्स कहला से मूव कर कहीं मेडिसिन अभी भूल जाइए से मेडिसिन जगह सब देचु टोटली मूव कर खाली एमती ही देखिपर तो मुसिक सैड्रे महामृत्युंजय जप कली आप विश्वास करें सी ना फट से मुव कला फट से मो मुह कौन आप बिलिव करें फट से मुह कौन जिते थर गई से फट से रिएक्ट कला आम डॉक्टर्स को कहलु नर्स को कहलु से बिलिव करें से आसिक पुणा थे निजे आखिरे देखले जिते थर मो महामृत्युंजय जप कली सेते थर से रेस्पोंड करते थर से मूव करुच्चे तो डॉक्टर्स भी शॉक हो गले सर आम कहे केमी हाउ इज इट पॉसिबल केमी मानते आम तो ये पावरफुल मेडिसिन देचु ये तो तार एनर्जी भी ना से केमी रेस्पोंड करुच्चे तो जहाँ भी हो सी पुणी नॉर्मल आसला
କିନ୍ତୁ ଏଇ ଭିତରେ ଡକ୍ଟର୍ସ ମାନେ ବହୁତ ଏକ୍ସଟ୍ରା ପ୍ରୋଟେକ୍ସନ୍ ନେଇକିରି ଖାଲି ଡାଉଟ୍ ଆକ୍ଚୁଆଲି ନିମୋନିଆ ହେଲେ ନା ଆପଣଙ୍କର ଆକ୍ଚୁଆଲି ନିମୋନିଆ ହେଲେ ନା ଆପଣ ଜାଣିହୁଏନି ଯେ ନିମୋନିଆ ହେଇଛି କି ହେଇନି। ଆପଣ ମେଡ଼ିସିନ୍ ନେବା ଦରକାର କି ମାନେ ଆଣ୍ଟିବାୟୋଟିକ୍ ନେବା ଦରକାର କି ନେବା ଦରକାର ନାହିଁ। ଯଦି ନ ନେବେ ଏକ୍ସଟ୍ରା ହେଇଗଲେ ଲଙ୍ଗସ୍ ଫ୍ଲୁଇଡ଼ରେ ଫୁଲ୍ ହେଇଗଲେ ଆପଣଙ୍କର ଜୀବନ ଚାଲିଯିବ। ଯଦି ନ ଆଉ ଯଦି ନେଲେ ଆଣ୍ଟିବାୟୋଟିକ୍ର ଇଫେକ୍ଟଟା ଏତେ ପାୱାରଫୁଲ୍, ମାନେ ଇଣ୍ଡିଆରେ ଆଣ୍ଟିବାୟୋଟିକ୍ ବହୁତ ମାଇଲ୍ଡ ଥାଏ, ୟୁଏସ୍ର ଆଣ୍ଟିବାୟୋଟିକ୍ ବହୁତ ହାଇ ପାୱାର, ଏତେ ପାୱାରଫୁଲ୍ ଯେ ଆପଣଙ୍କର ତା'ର ସାଇଡ୍ ଇଫେକ୍ଟସ୍ ଆପଣ ବିୟର୍ କରିବା ବହୁତ ମୁସ୍କିଲ। ତ ତା'ର ଯେହେତୁ ଓଜନ ବି କମ୍ ଥିଲା ଆଉ ଡକ୍ଟର ସସ୍ପେକ୍ଟ କରିକିନା, ଆକ୍ଚୁଆଲି ଜଣେ ଲେଡ଼ି ଡକ୍ଟର ଥିଲେ ଜଣେ ଜେନ୍ଟସ୍ ଡକ୍ଟର ଥିଲେ। ଲେଡ଼ି ଡକ୍ଟର ହେଉଛନ୍ତି ଡକ୍ଟର ଟ୍ରେନ୍, ଆଉ ଜେନ୍ଟସ୍ ଡକ୍ଟର ହେଉଛନ୍ତି ଡକ୍ଟର ଶ୍ୱେନ୍ଦମନ। ସେ ଯେଉଁ ଡକ୍ଟର ଶ୍ୱେନ୍ଦମନ ଥିଲେ ସେ ମୋତେ ପୁରା ଭଗବାନଙ୍କ ଭଳିଆ ଲାଗନ୍ତି, ସେ ଆକ୍ଚୁଆଲି ବହୁତ କେୟାର କରିଥିଲେ। ଆଉ ଯେଉଁ ଲେଡ଼ି ଡକ୍ଟର ଯିଏ ଡକ୍ଟର ଟ୍ରେନ୍, ସେ ଭଲ ଥିଲେ କିନ୍ତୁ ତାଙ୍କର ସବୁବେଳେ ତାଙ୍କର ଯେଉଁ କ'ଣ କହନ୍ତି ଇକ୍ୱେସନ୍ ମାନେ ଡିସିସନ୍ ତାଙ୍କର ଟିକେ ଭୁଲଭାଲ ହେଇଗଲା। ଏଠି ଯେଉଁ ନିମୋନିଆର ଡାଉଟ୍ କରିକି ସେ ଦେଇଦେଲେ ତାକୁ, ଆକ୍ଚୁଆଲି ନିମୋନିଆ ହେଇନଥିଲା, ତାକୁ ଡାଉଟ୍ କରିକି ଆଣ୍ଟିବାୟୋଟିକ୍ ଦେଇଦେଲେ, ତା'ର ଆଣ୍ଟିବାୟୋଟିକ୍ଟା ତା ଦେହରେ ଆଉ ଗଲାନି। ତା'ର 4-5 ଦିନ ପରେ ଜଣାପଡ଼ିଲା ଯେ ତା'ର 4-5 ଦିନ ପରେ ତା'ର ଜଣାପଡ଼ିଲା ଯେ ତାକୁ ନିମୋନିଆ ହିଁ ହେଇନଥିଲା। ଦେଖିଲା ବେଳକୁ ସେ ଏତେ ପାୱାରଫୁଲ୍ ମେଡ଼ିସିନ୍ ନେଇଛି, ତ ସେ ଆଉ ଯେତିକି ଯେଉଁ ଇମ୍ପ୍ରୁଭ୍ କରୁଥିଲା ଆହୁରି ଡାଉନ୍ କରି କରି ଗଲା। ତ ତାକୁ ତା'ର ସବୁଯାକ ଡୋଜେସ୍ ବଢ଼େଇବାକୁ ପଡ଼ିଲା। ତ ଏମିତିକି 4-5 ହେଇଗଲା। ଫ୍ରେଣ୍ଡସ୍, ଇଶା ଡାକିଲେଣି, ଆଜି ବି ଭିଡ଼ିଓଟା ଏଇଠି ରଖୁଛି। ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସେୟାର କରୁଛି କ'ଣ ହେଲା, ଲାଷ୍ଟ ମାସର ଡିଟେଲ୍ସ ସେୟାର କରୁଛି। ଫ୍ରେଣ୍ଡସ୍ ଆଜି ରହିଲି, ନମସ୍କାର, ଜୟ ଜଗନ୍ନାଥ, ପୁଣି ଦେଖା କରୁଛି ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ମୋର ଜଣେ ସବସ୍କ୍ରାଇବର ପୁନମ ରଥ, ତାଙ୍କର ମମି ଡାଡ଼ିଙ୍କର ଆନିଭର୍ସରି ଥିଲା ମେ 10, ତ ସେ କହିଥିଲେ ୱିଶ୍ କରିବାକୁ, ତ ସେଥିଲାଗି ମୁଁ ଏଇ ଭିଡ଼ିଓରେ ୱିଶ୍ କରିଦେଲି, ଲାଷ୍ଟ ଭିଡ଼ିଓରେ ମୁଁ ଭୁଲି ଯାଇଥିଲି। ଆଉ ତାଙ୍କର ହଜବେଣ୍ଡଙ୍କର ବର୍ଥଡ଼େ ଆସୁଛି ମେ 13, ତ ମୁଁ ଆଡ଼ଭାନ୍ସ ହାପି ବର୍ଥଡ଼େ ୱିଶ୍ କରିନେଉଛି। ତ ପୁନମ, ତୁମକୁ ତୁମ ସ୍ୱାମୀଙ୍କର ଜନ୍ମଦିନର ବହୁତ ବହୁତ ଶୁଭକାମନା।